ପିଲାମାନେ, ଆଜି ଆମେ ଭାଗ କ୍ରିୟା କରିବା। ଆମ ମାନସାଙ୍କ ବହିରେ ଯେଉଁ ଭାଗ କ୍ରିୟା ଅଛି, ଆଜି ଆମେ ଭାଗ କ୍ରିୟା କରିବା। ଭାଗ କ୍ରିୟା ଅର୍ଥ କ'ଣ? ହରଣ। ତୁମେମାନେ ହରଣ ସମସ୍ତେ ଶିଖିଛ। ସମସ୍ତେ ସାଧାରଣ ଭାବେ ହରଣ କେମିତି କରାଯାଏ ଜାଣିଛ। ହରଣ ହୁଏ, ହରଣରେ ଅଛି ଭାଜ୍ୟ, ଭାଜକ, ଭାଗଫଳ, ଭାଗଶେଷ। ଏମିତି ଭାବରେ ଆମେ ହରଣ କରିଛେ। ଆମେ ମାନସାଙ୍କରେ ମୁହଁରେ ହରଣ କରିବା, ଅର୍ଥାତ୍ ମୁହଁରେ ହରଣ କରିବା ଅର୍ଥାତ୍ କ'ଣ ନା ଧୀରେ ଧୀରେ କେମିତି ଆମେ ରଫ୍ ନ କରି ମୌଖିକ ଭାବରେ ହରଣ ପ୍ରକ୍ରିୟାଟି କରିପାରିବା। ଆଚ୍ଛା, ମନେକର ଦେଇଛି, ଗୋଟେ ସଂଖ୍ୟା ଦେଇଛି, ହରଣ 10। ଆଚ୍ଛା, ଆଉ ଗୋଟେ ତା ପୂର୍ବରୁ ମୁଁ କହିବି, ଗୁଣନ କରିବା। ମନେକର ଏଇ ସଂଖ୍ୟାଟି ଅଛି 35ରେ ଦେଇଛି 10 ଗୁଣିବାକୁ। ଆମେ ଯେତେବେଳେ ଗୁଣନ କରୁ, କ'ଣ କରୁ ନା ଯେକୌଣସି ସଂଖ୍ୟାକୁ ଆମକୁ ଦେଇଥିବ 10, 100, 1000 ଦ୍ୱାରା ଗୁଣିବାକୁ ହେଲେ ଆମେ କ'ଣ କରୁ ନା ସେଇ ସଂଖ୍ୟା ଡାହାଣରେ ସେତିକି ଶୂନ। 10 ଦ୍ୱାରା ଦେଇଛି ଗୁଣିବାକୁ, ତେଣୁ 35ର ଡାହାଣରେ ଗୋଟିଏ ଶୂନ ଦେବା। ଯଦି 100 ଦ୍ୱାରା ଦେଇଥାନ୍ତେ ଗୁଣିବାକୁ, 35 ଡାହାଣରେ ଦୁଇଟା ଶୂନ ଦେବା। ଯଦି 1000 ଦ୍ୱାରା ଗୁଣିବାକୁ ଦେଇଥାନ୍ତେ ନା 35 ଡାହାଣରେ ତିନିଟା ଶୂନ ଦେବା। ତେଣୁ ଏଇଭଳି ଭାବରେ ଆମକୁ ଗୁଣନ କରିବାକୁ ଦେଲେ ଆମେ କ'ଣ କରୁ ନା ଯାହା ଦ୍ୱାରା ଦେଇଥିବ 10, 100, 1000 ଏମିତି ଗୁଣିବାକୁ ଥିଲେ, ଏକକ ଘରେ ଶୂନ ଥିବା ସଂଖ୍ୟା ଦ୍ୱାରା ଗୁଣିବାକୁ ଥିଲେ ଆମେ କ'ଣ କରୁ ନା ସେଇ ସଂଖ୍ୟାର ଡାହାଣକୁ ସେତିକିଟି ଶୂନ ଦେଇଦେଉ। ବର୍ତ୍ତମାନ ଆମେ ହରଣ କରିବା। ଏଇ ସଂଖ୍ୟାରେ ଦେଇଛି 10 ହରିବାକୁ। ଆଚ୍ଛା, ଦେଖିବା, 10 ହରିବାକୁ ଦେଇଛି ମାନେ ଏକରେ କେତେଟା ଶୂନ ଅଛି ନା ଗୋଟିଏ ଶୂନ ଅଛି। ଅର୍ଥାତ୍ ଭାଗ ଶେଷ ଘର ଆମର ଗୋଟିଏ ଅଙ୍କ ରହିବ। ଅର୍ଥାତ୍ କିଏ ରହିବ? ଏ ଯେତେ ବଡ଼ ସଂଖ୍ୟା ଥାଉ, ଭାଗ ଶେଷ ଘର ଗୋଟିଏ ଅଙ୍କ। ଯେହେତୁ ଏକରେ ଗୋଟିଏ ଶୂନ, ତେଣୁ ଭାଗ ଶେଷ ଅଙ୍କ ଗୋଟିଏ ଅଙ୍କ ରହିବ। ତାମାନେ ଭାଗ ଶେଷ କିଏ ରହିଲା ନା 6। ଭାଗ ଶେଷ ଗୋଟିଏ ଅଙ୍କ ରହିବ କୋଉଠୁ ନା ଏକକ ପଟରୁ ଗୋଟିଏ ଅଙ୍କ ରହିବ। ବାକି ଅଙ୍କ ଗୁଡ଼ିକ ଏ ହେଇଗଲା ଆମର ଭାଗଫଳ ଘର। ସେଇଭଳି ମନେକର ଆଉ ଗୋଟେ ସଂଖ୍ୟା ଦେଇଛି 10 ହରିବାକୁ। 10 ଦ୍ୱାରା ହରିବା ଅର୍ଥ ଆମର ଭାଗଫଳ ଘରେ ଭାଗ ଶେଷ ଘରଟି ରହିବ, ଏକକ ପଟରୁ ଯିଏ ଥିବ ପ୍ରଥମ ଅଙ୍କଟି ରହିବ 8। ବାକି ଅଙ୍କ ରହିଲା ଆମର କ'ଣ ନା ଭାଗଫଳ ଘରେ ରହିଲା। ଏବେ ଆମେ 100 ଦ୍ୱାରା, ମନେକର ଗୋଟେ ସଂଖ୍ୟା ଦେଇଛି 3, 2, 5, 9, ଆକୁ ଦେଇଛି 100 ଦ୍ୱାରା ହରିବାକୁ। ତେଣୁ 100 ଦ୍ୱାରା ହରଣ କଲେ ଆମେ କ'ଣ କରିବା ନା ଏକରେ ଦୁଇଟି ଶୂନ ଅଛି, ତା ଅର୍ଥ ଭାଗ ଶେଷ ଘର ଦୁଇଟି ଅଙ୍କ ରହିବ। ଡାହାଣ ପଟରୁ ଦୁଇଟା ଅଙ୍କ, ଏକକ ଆଉ ଦଶକ ଘର ଦୁଇଟା ରହିବ। ଏକକ ଘର ସେଠି ରହୁଥିଲା, ଏଠି ଏକକ ଦଶକ, ତା ମାନେ 59 ରହିଲା। ତେଣୁ ଭାଗଫଳ ଘର 32 ହେଇଗଲା। ତା ଅର୍ଥ ଭାଗଫଳ 32, ଭାଗଶେଷ 59। ଏଟା ହେଲା ଭାଜ୍ୟ, ଇଏ ହେଉଛି ଭାଜକ, ଇଏ ହେଲା ଭାଗଫଳ, ଭାଗଶେଷ। ତା ମାନେ ଆମର ଭାଗ କ୍ରିୟାରେ ଯେଉଁ ଚାରିଟି ଅଛି, ଆମେ ତାକୁ ପାଇଗଲେ। ସେଇଭଳି ମନେକର ଆଉ ଗୋଟେ ସଂଖ୍ୟା ମନେକର ଦେଇଛି 5, 3, 9, ଦେଇଛି 100 ଦ୍ୱାରା ହରଣ କରିବାକୁ। ସେଇଭଳି 100 ଦ୍ୱାରା ହରିବାର ତ ଏକରେ ଦୁଇଟି ଶୂନ, ତେଣୁ ଡାହାଣ ପଟରେ ଅର୍ଥାତ୍ ଏକକ ଘର ମାନେ ଆମର ଭାଗଶେଷ ଘରେ ରହିବ ଦୁଇଟି ଅଙ୍କ, ମାନେ 39 ରହିଲା। ବାକି ଯାହା ରହିଲା ସେ ହେଲା ଆମର ଭାଗଫଳ ଘର। ତାମାନେ ଭାଗଫଳ ଘରେ ରହିବ 5। 100 ପଞ୍ଚା 500, 39 ମିଶିଲେ 539। ତେଣୁ ତୁମେମାନେ ଏହିଭଳି ଭାବରେ ଭାଗ କ୍ରିୟା କରିପାରିବ। ସେଇଭଳି ଦେଇଛି ଆମକୁ, ଯଦି ଦେଇଥିବ 10 ଦ୍ୱାରା ଭାଗ କଲେ କ'ଣ ହେବ ନା ତେଣୁକୁ ଆମେ କ'ଣ ଲେଖିବା ନା ଯେଉଁ ସଂଖ୍ୟାକୁ 10 ଦ୍ୱାରା ଭାଗ କରିବାକୁ ଦେଇଥିବ, ଏକରେ ଯେହେତୁ ଗୋଟିଏ ଶୂନ, ତେଣୁ ଆମର ଭାଗ ଶେଷ ଘର ଗୋଟିଏ ଅଙ୍କ ରହିବ। ବାକି ଯାହା ରହିଲା ଆମର ଭାଗଫଳ ଘର। 100 ଦ୍ୱାରା ଦେଇଥିଲେ ଭାଗ ଶେଷ ଘରେ ଦୁଇଟି ଅଙ୍କ ରହିବ, ବାକି ଯାହା ରହିଲା ଆମର ଭାଗଫଳ ଘରେ ରହିବ। ତେଣୁ ତୁମେମାନେ ଏଇଭଳି କରିପାରିବ। ଆଚ୍ଛା, ତାପରେ ଧାରାଙ୍କ ଆମକୁ 8 ନମ୍ବର ଦେଇଛି। କହିଛି ଛଅଟି ପିଜୁଳିର ମୂଲ୍ୟ ଆମକୁ ଦେଇଛି। ଛଅଟି ପିଜୁଳିର ମୂଲ୍ୟ ଦେଇଛି। ଛଅଟି ପିଜୁଳିର ମୂଲ୍ୟ 24 ଟଙ୍କା। କହିଛି କେତୋଟି ପିଜୁଳିର ମୂଲ୍ୟ 60 ଟଙ୍କା ହେବ? ତାମାନେ ଛଅଟା ପିଜୁଳିକୁ ଆମେ 24 ଟଙ୍କା ଦେଇକି କିଣୁଛେ। ତାପରେ 60 ଟଙ୍କାରେ, ତାମାନେ 24 ଟଙ୍କାରେ କିଣୁଛେ ଛଅଟା ପିଜୁଳି, 60 ଟଙ୍କାରେ କେତେଟା ପିଜୁଳି କିଣିବା? ତା ଅର୍ଥ ଛଅଟି ପିଜୁଳିର ମୂଲ୍ୟ ଯଦି 24 ଟଙ୍କା ହେଲା, ଆଚ୍ଛା, ଗୋଟିଏ ପିଜୁଳିର ମୂଲ୍ୟ କେତେ? କ'ଣ କରିବା ଆମେ? କ'ଣ କେମିତି ବାହାର କରିବା? ତାମାନେ ଛଅ ଜଣ ପିଲାଙ୍କୁ ମୁଁ 24ଟି ପିଜୁଳି ଦେଇଛି, ଜଣକୁ ତାହେଲେ କେତୋଟି ଦେଲି ନା 24ରେ ମୁଁ ଛଅକୁ ହରିବି। ତାମାନେ ଗୋଟିଏ ପିଜୁଳିର ମୂଲ୍ୟ କାଢ଼ିବାକୁ ହେଲେ କ'ଣ କରିବି ନା 24ରେ ଛଅକୁ ହରିବି, ତାମାନେ ଛଅ ଚଉ 24। ତାହେଲେ ଗୋଟିଏ ପିଜୁଳିର ମୂଲ୍ୟ ହେଉଛି 4 ଟଙ୍କା। ତା ଅର୍ଥ ମୁଁ ଏଇ କଥାଟାକୁ ଯଦି ବଦଳେଇ ଦେବି, ଗୋଟିଏ ପିଜୁଳିର ମୂଲ୍ୟ 4 ଟଙ୍କା, ଯଦି ଏଇ କଥାଟାକୁ ପରିବର୍ତ୍ତନ କରି ମୁଁ କହିଲି 4 ଟଙ୍କାରେ ଗୋଟିଏ ପିଜୁଳି, ତା ଅର୍ଥ ମୁଁ ଜାଣିଲି ଯେ କ'ଣ 4 ଟଙ୍କାରେ ମୋତେ ଗୋଟିଏ ପିଜୁଳି ମିଳୁଛି। ତାହେଲେ ମୋତେ କହିଛି 60 ଟଙ୍କାରେ ମୁଁ କିଣିବି। ତା ଅର୍ଥ 4 ଟଙ୍କାରେ ଯଦି ଗୋଟିଏ ପିଜୁଳି ମିଳିଲା, 60 ଟଙ୍କାରେ କେତେଟା ପିଜୁଳି ନା 60ରେ ପୁଣି ଚାରି ହରିଦେବି, 15 ଚଉ 60, ତା ମାନେ 15ଟି ପିଜୁଳି। ତାହେଲେ ମୋତେ ପ୍ରଶ୍ନ କହିଥିଲା ଛଅଟି ପିଜୁଳିର ମୂଲ୍ୟ ଯଦି 24 ଟଙ୍କା ହୁଏ, ତାହେଲେ 60 ଟଙ୍କାରେ କେତେଟା ପିଜୁଳି ଆଣିବି? ତାମାନେ 60 ଟଙ୍କାରେ ମୁଁ 15ଟି ପିଜୁଳି ଆଣିବି। ସେଇଭଳି ଦେଇଛି ଗୋଟେ, 8 କିଲୋ ବାଇଗଣର ମୂଲ୍ୟ 40 ଟଙ୍କା ହେଲେ 11 କିଲୋ ବାଇଗଣର ମୂଲ୍ୟ କେତେ? ଆଚ୍ଛା, 8 କିଲୋଗ୍ରାମ ବାଇଗଣର ମୂଲ୍ୟ, 8 କିଲୋଗ୍ରାମ ବାଇଗଣର ମୂଲ୍ୟ ଆମକୁ ଦେଇଛି 40 ଟଙ୍କା। ଆଚ୍ଛା, 8 କିଲୋକୁ ହେଉଛି 40 ଟଙ୍କା। ସେଇଭଳି 1 କିଲୋ ବାଇଗଣର ଦାମ କେତେ ବାହାର କରିବେ ନା, 8 କିଲୋକୁ ଯଦି 40 ଟଙ୍କା ଦେଉଛି, କିଲୋ କେତେ ପଡ଼ିବ ନା, ସେଇ ହରଣ ହେବ। 40ରେ 8 ହରିଲେ 8 ପଞ୍ଚା 40। ତାମାନେ 1 କିଲୋ ବାଇଗଣକୁ 5 ଟଙ୍କା। ମୋତେ କହିଛି 11 କିଲୋ ବାଇଗଣ କିଣିବି। ଯଦି କିଲେ ବାଇଗଣର ମୂଲ୍ୟ 5 ଟଙ୍କା ପାଇଲି, 11 କିଲୋ ବାଇଗଣର ମୂଲ୍ୟ କ'ଣ କରିବି ନା, 11 ଗୁଣନ 5 ସମାନ 55 ଟଙ୍କା। ତାମାନେ ଗୋଟିଏ କିଲୋ ବାଇଗଣର ଦାମ ଯଦି 5 ଟଙ୍କା ହେଲେ, 11 କିଲୋ ବାଇଗଣକୁ 55, 11ରେ 5କୁ ଗୁଣି ଦେଲେ ମୁଁ ପାଇଲି 55 ଟଙ୍କା। ତାମାନେ 11 କିଲୋ ବାଇଗଣକୁ 55 ଟଙ୍କା ଦେଇ ମୁଁ କିଣିବି। ସେଇଭଳି ଦେଲା ଆଉ ଗୋଟେ କୋଶ୍ଚିନ୍, 10 ନମ୍ବର ଦେଲା, 8 ଜଣ ଲୋକ କହିଛି, 8 ଜଣ ଲୋକ ଗୋଟିଏ କାମକୁ 6 ଦିନରେ କରନ୍ତି। 8 ଜଣ ଲୋକ କାମଟିକୁ 6 ଦିନରେ କରୁଛନ୍ତି। 8 ଜଣ ଲୋକ ଗୋଟିଏ କାମ କରିବେ, କାମଟି କରିବାକୁ ତାଙ୍କୁ 6 ଦିନ ଲାଗୁଛି। 8 ଜଣ ଲୋକଙ୍କୁ କାମଟି ସାରିବାକୁ 6 ଦିନ ଲାଗୁଛି। କହିଛି 4 ଜଣ ଲୋକ ଏ କାମଟି, ସେଇ କାମ ସାରିବାକୁ କେତେ ଦିନ ଲାଗେ? 8 ଜଣ ଲାଗିଲେ 6 ଦିନ ଲାଗୁଛି, 4 ଜଣ ଯିବେ। ତା ଅର୍ଥ 8 ଜଣ 4 ଜଣ, ଇଏ ତାର କେତେ ଭାଗ ହେଇଗଲା? ତାର ଅଧା ହେଇଗଲା। ତାମାନେ 8ରୁ 2 ଭାଗ ହେଇଗଲା 4 ଜଣ। ଯଦି 2 ଭାଗ ଲୋକ ସଂଖ୍ୟା କମିଗଲେ ଦିନ ସଂଖ୍ୟା ବଢ଼ିବ ନା କମିବ? 8 ଜଣ କରୁଥିଲେ, 6 ଦିନ ନେଲେ, ତାଠୁ ଲୋକ ସଂଖ୍ୟା କମିଗଲେ, ଅର୍ଥାତ୍ 4 ଜଣ ହେଇଗଲେ। 4 ଜଣ ହେଇଗଲେ ଯଦି ଦିନ ବଢ଼ିଯିବ ନିଶ୍ଚିନ୍ତ ଭାବରେ। ତେଣୁ କେତେ ବଢ଼ିବ ନା, 8ର ଅଧା ଲୋକ କମିଗଲେ, 8 ଜଣରୁ 4 ଜଣ ହେଇଗଲେ, ଅର୍ଥାତ୍ ଆର ଅଧା, ଅଧା ଅର୍ଥ 2 ଭାଗ ହେଇଗଲେ। 8 ହରଣ 4 ହେଲେ 2 ଭାଗ ହେଇଗଲେ। ତାମାନେ ଯଦି 2 ଭାଗ ଲୋକ କମିଲେ 2 ଗୁଣ ଦିନ ବଢ଼ିବ। ତା ଅର୍ଥ 6ର 2 ଗୁଣ ହେଇଯିବ, 12 ଦିନ ଲାଗିବ। ଯଦି 8 ଜଣଙ୍କୁ କାମଟି ସାରିବାକୁ 6 ଦିନ ଲାଗୁଛି, 4 ଜଣଙ୍କୁ ଆର ଅଧା, 2 ଭାଗ, ତେଣୁ ଆର 2 ଭାଗ ହେଇଗଲେ ଆର 2 ଗୁଣ ହେଇଯିବ, ତାମାନେ 12 ଦିନ ସମୟ ଲାଗିବ। ତାମାନେ 8 ଜଣଙ୍କୁ ଯଦି ଗୋଟେ କାମ କରିବାକୁ 6 ଦିନ ସମୟ ନେଉଛନ୍ତି, 4 ଜଣ ସେହି କାମଟି କରିବାକୁ 12 ଦିନ ସମୟ ନେବେ। ଆଚ୍ଛା, ସେଇଭଳି ଭାବରେ ଆମକୁ 11 ନମ୍ବର କୋଶ୍ଚିନ୍ କହିଛି, 16 ଜଣ ବାଳକ ଯେଉଁ ଖାଦ୍ୟକୁ 12 ଦିନରେ ଖାଇବେ। 16 ଜଣ ବାଳକ ଖାଦ୍ୟ, କିଛି ଦିନର ଖାଦ୍ୟ ଅଛି, 16 ଜଣ ବାଳକ ଖାଉଛନ୍ତି 12 ଦିନରେ। ତାମାନେ 16 ଜଣ ବାଳକ ଏତିକି ଖାଦ୍ୟକୁ 12 ଦିନରେ ଖାଇବେ। ଆଚ୍ଛା, 4 ଜଣ ବାଳକ, 16 ଜଣଙ୍କ ପରିବର୍ତ୍ତେ 4 ଜଣ ବାଳକ ଆସିଲେ ସେହି ଖାଦ୍ୟକୁ କେତେ ଦିନରେ ଖାଇବେ? କେତେ ଜଣ ପିଲା ଥିଲେ ନା, 16 ଜଣ ପିଲା ଖାଉଥିଲେ, 12 ଦିନରେ ଖାଦ୍ୟଟି ସାରି ଦେଉଥିଲେ। ପିଲା ସଂଖ୍ୟା କମିଗଲା, ତାମାନେ 4 ଜଣ, ଦିନ ସଂଖ୍ୟା ବଢ଼ିବ ନା କମିବ? ନିଶ୍ଚିତ ଭାବରେ ବଢ଼ିବ। କାରଣ 16 ଜଣ ଯେତେବେଳେ ଖାଉଥିଲେ 12 ଦିନ ନେଉଥିଲେ, 16 ଜଣଙ୍କ ପରିବର୍ତ୍ତେ 4 ଜଣ ସେଇ ଖାଦ୍ୟକୁ ଖାଇବେ, ତେଣୁ ଅଧିକ ଦିନ ନିଶ୍ଚିତ ନେବେ। ତାହେଲେ କେତେ ଅଧିକ ନେବେ? ସେଇଭଳି ଭାବରେ ଯେମିତି ଆମେ 10 ନମ୍ବର କଲେ, 8 ଜଣଙ୍କର 4 ଜଣ, ତାମାନେ ଇଏ ଯଦି 2 ଭାଗ ହେଲା, ସିଏ 2 ଗୁଣ ବଢ଼ିଲା। ସେଇଭଳି 16 ଜଣ ବାଳକଙ୍କ ପାଇଁ ଖାଦ୍ୟ ଥିଲା, ସେଇ ଜାଗାରେ 4 ଜଣ ଆସିଲେ, ତାହେଲେ 16ର 4 କେତେ ଭାଗ? 4 ଚଉ 16, ତାମାନେ 4 ଭାଗ। ତାହେଲେ 16 ଜଣଙ୍କର 4 ଭାଗ ହେଲା 4 ଜଣ, ତାମାନେ 12 ଦିନର 4 ଗୁଣ ଆମେ ନେବା। 16 ଜଣଙ୍କର 4 ଭାଗ ହେଲେ 12 ଦିନର 4 ଗୁଣ, 12 ଚଉ ସମାନ 48 ଦିନ ଲାଗିବ। ତାହେଲେ 16 ଜଣ ବାଳକ ଯେଉଁ ଖାଦ୍ୟକୁ 12 ଦିନରେ ସାରିବେ, 4 ଜଣ ବାଳକ ସେହି ଖାଦ୍ୟକୁ 48 ଦିନରେ ସାରିବେ। କେମିତି ଭାବରେ ନା, 16ର 4 ଭାଗ ହେଲା 4 ଜଣ, ତେଣୁ 12ର 4 ଗୁଣ ନେବା 48 ଦିନ। ସେଇଭଳି 12 ନମ୍ବର ଆମକୁ କହିଛି, ଦୁଇଟି ସଂଖ୍ୟାର ଯୋଗଫଳ ଦେଲା 27। ଦୁଇଟି ସଂଖ୍ୟା ଆମକୁ ଜଣା ନାହିଁ, ଏ ଦୁଇଟା ସଂଖ୍ୟାକୁ ଆମେ ଯୋଗ କଲେ ପାଉଛେ 27। ଆଉ କ'ଣ ନା, ଅନ୍ତରଫଳ, ସେଇ ଦୁଇଟି ସଂଖ୍ୟାକୁ ଅନ୍ତରଫଳ ବିୟୋଗ କଲେ ଆମେ ପାଉଛୁ 17। ତାହେଲେ ସେ ସଂଖ୍ୟା ଦୁଇଟି କିଏ? ସେ ଆମକୁ କିଛି ସଂଖ୍ୟା ଜଣା ନାହିଁ, ଦୁଇଟା ସଂଖ୍ୟାକୁ ମିଶେଇଲେ 27, ସେହି ଦୁଇଟି ସଂଖ୍ୟାକୁ ବିୟୋଗ କଲେ ଆମେ ପାଉଛୁ 17। ତାହେଲେ ଆମେ କେମିତି ବାହାର କରିବା? ଆମେ ପଢ଼ିଥିଲେ ବୋଧେ ଯୋଗ ବିୟୋଗରେ ବୋଧେ ଏଇ ଅଙ୍କଟି ଥିଲା। କ'ଣ ନା, ଅନ୍ତରଫଳ ଯୋଗଫଳ ଯଦି ଆମକୁ ଦେଇଥିବ, ଆମେ ସଂଖ୍ୟା କେମିତି ପାଇବା? ଯୋଗ କରିବା, ବିୟୋଗ କରିବା, ନିଶ୍ଚିତ ଭିତରେ ତା ଭିତରେ ଗୋଟିଏ ବଡ଼ ସଂଖ୍ୟା ରହିଥିବ, ଗୋଟିଏ ସାନ ସଂଖ୍ୟା ରହିଥିବ। ତାହେଲେ ମୁଁ ଆଉ ଥରେ ମନେ ପକାଇ ଦେଇଛି ତୁମକୁ, ବଡ଼ ସଂଖ୍ୟା ବାହାର କରିବାର ସୂତ୍ର କ'ଣ ନା, ବଡ଼ ସଂଖ୍ୟା ପାଇବା ପାଇଁ ସୂତ୍ର ହେଉଛି ଆମର କ'ଣ ନା, ଯୋଗଫଳ ଯୁକ୍ତ ବିୟୋଗଫଳ, ଯୋଗଫଳ ଯୁକ୍ତ ବିୟୋଗ ଫଳ ହରଣ ଦୁଇ। ଯୋଗଫଳ ଯୁକ୍ତ ବିୟୋଗ ଫଳ ହରଣ ଦୁଇ, ଅର୍ଥାତ୍ ବଡ଼ ସଂଖ୍ୟା ପାଇବା ପାଇଁ ମୁଁ ଯୋଗଫଳରେ ବିୟୋଗ ଫଳକୁ ମିଶେଇକି ଦୁଇ ହରି ଦେବି। ଯୋଗଫଳ ବିୟୋଗ ଫଳ, ଅର୍ଥାତ୍ 27 ଯୁକ୍ତ 17 ସମାନ ହେଲା 44। 44, ତାମାନେ 44ରେ ମୁଁ ଦୁଇ ହରିବି, ଅର୍ଥାତ୍ 22। ତା ମାନେ ମୁଁ ବଡ଼ ସଂଖ୍ୟା ପାଇଗଲି 22। ଆଚ୍ଛା, ସାନ ସଂଖ୍ୟା ବାହାର କରିବାକୁ ସୂତ୍ର ମୋତେ କ'ଣ ସେଇଭଳି କ'ଣ ନା ଯୋଗଫଳ ଯୁକ୍ତ ବିୟୋଗ ଫଳ ହରଣ ଦୁଇ ଥିଲା। ଏ ସୂତ୍ର କ'ଣ ସାନ ସଂଖ୍ୟାର? ନା ଯୋଗଫଳ ଫେଡ଼ାଣ ବିୟୋଗ ଫଳ ବା ଅନ୍ତରଫଳ ଯାହାକୁ କହୁଛେ ହରଣ ଦୁଇ। ଯୋଗଫଳ ହେଉଛି ମୋର 27, ଫେଡ଼ାଣ ଅନ୍ତରଫଳ ହେଲା 17, ସମାନ ହେଲା 10 ହରଣ ଦୁଇ ଯେ ହେଲା 5। ତା ମାନେ ସାନ ସଂଖ୍ୟା ମୁଁ ପାଇଲି 5। ଆଚ୍ଛା, ଦେଖ ତୁମେ ମାନେ, ଏବେ 22ରେ 5 ମିଶିଲେ 27। ଆଚ୍ଛା, ବିୟୋଗ କଲେ କହିଥିଲା ଆମକୁ 17। 22ରୁ 5 ଫେଡ଼ିଲେ 17। ତା ଅର୍ଥ ମୁଁ ଦୁଇଟି ସଂଖ୍ୟା ପାଇଗଲି। ବଡ଼ ସଂଖ୍ୟା ମୋର 22, ସାନ ସଂଖ୍ୟା 5। କହିଛି ମୋତେ ଦୁଇଟି ସଂଖ୍ୟା, ଦୁଇଟି ସଂଖ୍ୟା ସ୍ଥିର କଲି। ତାହେଲେ ଆମକୁ ଯେତେବେଳେ ପାଇଁ ଦୁଇଟି ସଂଖ୍ୟାର ଯୋଗଫଳ ଆଉ ଅନ୍ତରଫଳ ଦତ୍ତ ଥିବ, ଆମକୁ କହିଥିବ ସଂଖ୍ୟା ଦୁଇଟି ନିର୍ଣ୍ଣୟ କଲେ, ଆମେ କ'ଣ କରିବା ନା ବଡ଼ ସଂଖ୍ୟା ପାଇବା ପାଇଁ ଯୋଗଫଳ ଯୁକ୍ତ ଅନ୍ତରଫଳ ହରଣ ଦୁଇ, ସାନ ସଂଖ୍ୟା ପାଇବାକୁ ହେଲେ ଯୋଗଫଳ ଫେଡ଼ାଣ ଅନ୍ତରଫଳ ହରଣ ଦୁଇ। ତେଣୁ ଆମେ ଏଇଭଳି ଭାବରେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିପାରିବା। ଆଚ୍ଛା, ସେଇଭଳି 13 ନମ୍ବର ଆମକୁ କହିଛି, 5 କିଲୋ ଆଳୁର ମୂଲ୍ୟ ଯେତେ, 7 କିଲୋ ଝୁଡ଼ଙ୍ଗର ମୂଲ୍ୟ ସେତେ। 5 କିଲୋଗ୍ରାମ ଆଳୁ, 5 କିଲୋଗ୍ରାମ ଆଳୁକୁ ଯେତିକି ଟଙ୍କା ଦେବି ମୁଁ, 7 କିଲୋଗ୍ରାମ ଝୁଡ଼ଙ୍ଗର ଦାମ ହେଉଛି ସେତିକି ଟଙ୍କା। ତାହେଲେ 5 କିଲୋ ଆଳୁର ମୂଲ୍ୟ ସହ 7 କିଲୋ ଝୁଡ଼ଙ୍ଗର ମୂଲ୍ୟ ସମାନ। ତାମାନେ 5 କିଲୋ ଆଳୁ ସହିତ 7 କିଲୋ ଝୁଡ଼ଙ୍ଗ ହେଉଛି ସମାନ। ତାହେଲେ ମୋତେ ପ୍ରଶ୍ନ କରିଛି କ'ଣ ଆମକୁ ନା 25 କିଲୋ ଆଳୁର ମୂଲ୍ୟ ଯେତେ, କେତେ କିଲୋଗ୍ରାମ ଝୁଡ଼ଙ୍ଗର ମୂଲ୍ୟ ସହିତ? 5 କିଲୋ ଆଳୁ ସହିତ 7 କିଲୋ ଝୁଡ଼ଙ୍ଗ ସମାନ। ତାହେଲେ 25 କିଲୋ ଆଳୁ ସହିତ କେତେ କିଲୋ ଝୁଡ଼ଙ୍ଗ ସମାନ? ସେଇଭଳି ସେମ୍ କ୍ୱେଶ୍ଚନ୍। ପାଞ୍ଚର କେତେ ଗୁଣ ନେଲା ଆଳୁ? ପାଞ୍ଚର 5 ଗୁଣ 25। ତାହେଲେ ଯଦି ଆଳୁ 5 ଗୁଣ ବଢ଼ିଲା, ଝୁଡ଼ଙ୍ଗ ମଧ୍ୟ 5 ଗୁଣ ବଢ଼ିବ। ତା ମାନେ ସାତ ପଞ୍ଚା 35 କିଲୋ ଝୁଡ଼ଙ୍ଗ। 5 କିଲୋ ଆଳୁ ମୂଲ୍ୟ ସହ 7 କିଲୋ ଝୁଡ଼ଙ୍ଗ ସମାନ। 25 କିଲୋ ଆଳୁ ଯେତେବେଳେ ନେଲା, ପାଞ୍ଚର 5 ଗୁଣ ନେଲା 25, ତାହେଲେ ସାତର 5 ଗୁଣ ମଧ୍ୟ 35 ହେବ। ତାମାନେ 5 କିଲୋ ଆଳୁ ସହିତ 7 କିଲୋ ଝୁଡ଼ଙ୍ଗ ସମାନ ହେଲେ 25 କିଲୋ ଆଳୁ ସହିତ 35 କିଲୋ ଝୁଡ଼ଙ୍ଗର ମୂଲ୍ୟ ସମାନ ହେବ। ସେଇଭଳି ଦେଇଛି ଆଉ ଗୋଟିଏ, ଦୁଇଟି ସଂଖ୍ୟାର ଗୁଣଫଳ। 14 ନମ୍ବର କହିଛି, ଦୁଇଟି ସଂଖ୍ୟା, ଆମକୁ ସଂଖ୍ୟା ଦୁଇଟି ଜଣା ନାହିଁ। କହିଛି ଏ ଦୁଇଟା ସଂଖ୍ୟାକୁ ଗୁଣିଲେ ହେଉଛି 240। ଗୋଟିଏ ସଂଖ୍ୟାର 3 ଗୁଣ ହେଲା 48। ଗୋଟିଏ ସଂଖ୍ୟା, ମନେକର ଆମକୁ ସଂଖ୍ୟାଟି ଜଣା ନାହିଁ, ସେ ସଂଖ୍ୟାର 3 ଗୁଣ ହେଉଛି 48। ତାମାନେ ସେ ସଂଖ୍ୟାଟି କିଏ? ଗୋଟିଏ ସଂଖ୍ୟାର 3 ଗୁଣ ହେଉଛି 48। ତାମାନେ ଏଇ ସଂଖ୍ୟାଟି କିଏ ସେ? ନା 48ରେ ତିନିକି ଆମେ ହରିଦେବା। ତାପରେ 16 ତିରି 48। ତାମାନେ ଗୋଟିଏ ସଂଖ୍ୟା ପାଇଗଲେ 16। କହିଛି ଗୋଟିଏ ସଂଖ୍ୟାର 3 ଗୁଣ 48, ତାମାନେ ଗୋଟିଏ ସଂଖ୍ୟା ଆମେ 16 ପାଇଗଲୁ। ତାମାନେ ଆଉ ଗୋଟେ ସଂଖ୍ୟାକୁ ଆମେ କ'ଣ କରିବା? ଦୁଇଟି ସଂଖ୍ୟାର ଗୁଣଫଳ 240, ତା ଦେହରୁ ଗୋଟିଏ ସଂଖ୍ୟା 16 ପାଇଲା। ଅନ୍ୟ ସଂଖ୍ୟାଟି କ'ଣ କରିବା? ନା ସେଇଭଳି 240ରେ ଆମେ 16କୁ ହରିଦେବା। ଆଠ 80, 16 ପଞ୍ଚା 80, 15। ତାମାନେ ଦୁଇଟି ସଂଖ୍ୟା ପାଇଗଲେ। ଗୋଟିଏ ସଂଖ୍ୟା 16 ହେଲା, ଆଉ ଗୋଟିଏ ସଂଖ୍ୟା 15। 15 16କୁ ଗୁଣିଲେ ଆମର 240 ହେବ, ଉତ୍ତର ଆସିବ। 15 ନମ୍ବର ଦେଇଛି, ଏଇଟା ଶେଷ କୋଶ୍ଚିନ୍ ଆଜି ପାଇଁ। ତେଣୁ 15 ନମ୍ବର ଦେଇଛି ଆମକୁ, ତିନୋଟି ସଂଖ୍ୟା ଦେଇଛି, ତିନୋଟି ସଂଖ୍ୟାର ଗୁଣଫଳ କହିଛି। ଏ ତିନୋଟି ସଂଖ୍ୟାକୁ ଗୁଣିଲେ ହେଉଛି 960। ଏଇଟା ମନେକର ପ୍ରଥମ ସଂଖ୍ୟା, ଏଇଟା ଦ୍ୱିତୀୟ ସଂଖ୍ୟା, ଏଇଟା ହେଉଛି ତୃତୀୟ ସଂଖ୍ୟା। ଏ ତିନୋଟି ସଂଖ୍ୟାକୁ ଗୁଣିଲେ ମୁଁ 960 ଉତ୍ତର ପାଇବି। ଆଉ ମୋତେ କ'ଣ କହିଛି କୋଶ୍ଚିନ୍? ନା ପ୍ରଥମ ଦ୍ୱିତୀୟକୁ ଗୁଣିଲେ 80। ପ୍ରଥମ ଦ୍ୱିତୀୟ ଏ ଦୁଇଟାକୁ ଯଦି ମୁଁ ଗୁଣୁଛି, ମୋତେ ଉତ୍ତର ମିଳୁଛି କେତେ? ନା 80। ଆଉ କ'ଣ ନା ଦ୍ୱିତୀୟ ତୃତୀୟକୁ ଗୁଣିଲେ, ଏ ଦୁଇଟିକୁ ଯଦି ମୁଁ ଗୁଣୁଛି, ତାହେଲେ ଉତ୍ତର ମିଳୁଛି ମୋତେ 120। ଏବେ ତିନୋଟି ସଂଖ୍ୟାକୁ ନିର୍ଣ୍ଣୟ କରିବା। ଆମକୁ ଜଣା ଅଛି ତିନିଟି ସଂଖ୍ୟାର ଗୁଣଫଳ ଆମକୁ କେତେ? ନା ତିନିଟି ସଂଖ୍ୟାର ଗୁଣଫଳ ହେଉଛି ଆମର 960। ପ୍ରଥମେ ଦେଇଛି ମୋତେ କ'ଣ ନା ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟାକୁ ଗୁଣିଲେ ମୁଁ 80 ପାଉଛି। ତାହେଲେ ଏଇଠୁ ମୁଁ କେଉଁ ସଂଖ୍ୟାଟା ପାଇପାରିବି? ନା ତୃତୀୟ ସଂଖ୍ୟା ପାଇପାରିବି। ତାହେଲେ ପ୍ରଥମ ଦ୍ୱିତୀୟକୁ ଯଦି ଗୁଣିଲେ 80 ହେଉଛି, ତିନିଟାକୁ ଗୁଣିଲେ ଯଦି 960 ହଉ, ତାହେଲେ ତୃତୀୟ ସଂଖ୍ୟା କେତେ ନା 960 ହରଣ 80। ଶୂନ ଶୂନକୁ ଛାଡ଼ିଦେବା। ଏବେ 96ରେ ଆଠ ଘରିବା। ଆଠ କରିଲେ 12 ଅଷ୍ଟା 96। ତାମାନେ ତୃତୀୟ ସଂଖ୍ୟା ଏଇ ସଂଖ୍ୟାଟି ମୁଁ 12 ପାଇଗଲି। ଆଚ୍ଛା, ତାପରେ ଆଉ ଗୋଟେ ପ୍ରଶ୍ନ ଦେଇଛି କ'ଣ? ଦ୍ୱିତୀୟ ତୃତୀୟକୁ ଗୁଣିଲେ 120। ଦ୍ୱିତୀୟ ସଂଖ୍ୟା ସହିତ ତୃତୀୟ ସଂଖ୍ୟା ଏ ଦୁଇଟାକୁ ଗୁଣିଲେ ପାଉଛି 120। ତାହେଲେ ଦ୍ୱିତୀୟ ତୃତୀୟ ଗୁଣିଲେ 120, କିନ୍ତୁ ତିନିଟାକୁ ଗୁଣିଲେ 960। ତେଣୁ ଏଠି ମୁଁ କେଉଁ ସଂଖ୍ୟା ପାଇଯିବି ନା ପ୍ରଥମ ସଂଖ୍ୟା ପାଇପାରିବା। ତାହେଲେ ପ୍ରଥମ ସଂଖ୍ୟା ପାଇବାକୁ ହେଲେ କ'ଣ କରିବା ନା 960 ହରଣ 120। ସେଇଭଳି ଶୂନ ଶୂନ ଛାଡ଼ିଦିଅ, 12 ଅଷ୍ଟା 96। ତାହେଲେ ପ୍ରଥମ ସଂଖ୍ୟା ପାଇଗଲି 8। ଏଠି ତୃତୀୟ ସଂଖ୍ୟା 12 ମିଳିଗଲା, ପ୍ରଥମ ସଂଖ୍ୟା 8 ମିଳିଗଲା, ବାକି ରହିଲା ଦ୍ୱିତୀୟ ସଂଖ୍ୟା। ଏଇ ସଂଖ୍ୟାଟି ଆମେ କେମିତି ପାଇବା? ଏଇଠି ଦେଖ, କହିଛି ଆମକୁ ଦ୍ୱିତୀୟ ତୃତୀୟ ଗୁଣିଲେ 120। ଆଚ୍ଛା, ଦ୍ୱିତୀୟ ତୃତୀୟର ଯଦି ଗୁଣଫଳ ହେଇଯାଉଛି 120, ତୃତୀୟ ସଂଖ୍ୟାଟି କେତେ ନା 12। ତାହେଲେ 120ରେ ଯଦି ମୁଁ 12 ହରିଦିଏ, ପାଇଯିବି 10। ଏଇଟା ହେଲା ଦ୍ୱିତୀୟ ସଂଖ୍ୟା। ଏଇଟା ଆମର 10 ଦ୍ୱିତୀୟ ସଂଖ୍ୟା। କିମ୍ବା ପ୍ରଥମ ଦ୍ୱିତୀୟ ଆମକୁ ଦେଇଛି ଗୁଣିଲେ ହେଉଛି 80। ପ୍ରଥମ ଦ୍ୱିତୀୟ, ସେଥିରୁ ପ୍ରଥମ ଯଦି ହେଲା ସଂଖ୍ୟା ପାଇଗଲି 8, ତାହେଲେ 80ରୁ ବି 8 ମୁଁ ହରିଦେଲେ ପାଇଯିବି 10। ତାହେଲେ ଦ୍ୱିତୀୟ ସଂଖ୍ୟା ହେଲା 10। ତାହେଲେ ମୋ ସଂଖ୍ୟା ତିନୋଟି କିଏ ଆସି ମିଳିଲା? ଗୋଟିଏ 8, ଗୋଟିଏ 10, ଗୋଟିଏ ହେଉଛି 12। ତାହେଲେ ଏ ତିନୋଟି ସଂଖ୍ୟାକୁ ଗୁଣିଦେଲେ 12 ଅଷ୍ଟା 96, 96 10 ଗୁଣିଲେ 960। ଉତ୍ତର ଆମକୁ 960 ମିଳିବ। ତେଣୁ ତୁମେମାନେ ଆଜି 15 ନମ୍ବର ଯାଏଁ ପାଠ କରି ରଖିଥିବ।